ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାଠୁ ବଳି ଆଉ ମଧୁର କିଛି ନ ଲାଗେ ମୋତେ। ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ କଲାଣି କି ବାବୁକୁ ସୁଖ ନାହିଁ ମନରେ। ବୋଉ ମା ଏଇ ଦୁଇଟି ଶବ୍ଦରେ ଲୁଚି ରହିଛି ଆଦର୍ଶର ସମସ୍ତ ସଂଜ୍ଞା, ଯେପରି କର୍ମ, ସାଧନା, ସହିଷ୍ଣୁତା, ସାହସ, ସ୍ଥିତପ୍ରଜ୍ଞ, ଇଚ୍ଛାଶକ୍ତି ଓ ସୁଗାୟିକା। ଏମିତି ସମସ୍ତ ସହସ୍ର ଆଧାର, ସେଇ ଅଟଳ ବ୍ୟକ୍ତିତ୍ୱର ଆଧାର। ସୁଖ ଦୁଃଖକୁ ସମାନ ଭାବେ ଗ୍ରହଣ କରିଥିବା, ନିଜ ହୃଦୟର ଆବେଗକୁ ଚାପି ରଖି ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିବା ଏବଂ ସର୍ବୋପରି ଏକ ଆଦର୍ଶ ମା, ମାଉସୀ, ପିଉସୀ, ଆଈ, ଭଗିନୀର ରୂପ ଧାରଣ କରିଥିବା ସେଇ ନାରୀଟିର ଜୀବନର କେତୋଟି ମୁହୂର୍ତ୍ତ ଆସନ୍ତୁ ତୋଳି ଧରିବା ଏହି ଚିତ୍ରଗୁଡ଼ିକ ମାଧ୍ୟମରେ। ବୋଉଲୋ ତୁ କୋଉଠି? କାଲି ଆସିଥିଲି, କଥା କହିଥିଲୁ, ଆଜି ହୋଇଗଲୁ ନୀରବ। ଜାଣିଗଲୁ ପରା ଆଉ ରହିବୁନି, ଯିବାକୁ ପଡିବ ସ୍ୱର୍ଗ। ମମତା ମଇତୁ ପ୍ରେରଣାର ଉତ୍ସ, ସର୍ବଂ ସହ ଆମ ଜନନୀ। ଶେଷରେ କହିଲୁ ବଞ୍ଚିବେନି ଆଉ, ନେଲୁ ଆମଠାରୁ ନେଲାଣି। ଦୁଃଖ ସହି ସହି ହେଲୁ ତୁ ପଥର, ବହୁତ ଦୁଃଖ ତୁ ସହିଲୁ। ବୋଉଲୋ ତୁ କୋଉଠି? बंजर हो गए खेत, हरी भरी जीवन बगिया से उड़ने लगी है रेत। तोहरी छाईरे चालुथिलु आमे, पाउथिलु तोठु प्रेरणा। छाड़ी चालीगलु पछकु न चाही, धरी नेलु बाट अजଣା। बहु दिन धरी ननाଙ୍କୁ ଛାଡ଼ିଛୁ, ଡାକି ନେଲେ ପରା ପାଖକୁ। ଶାନ୍ତି ତିନି ଆଉ ଗୋପାଳଙ୍କ ମାୟା ଟାଣି ନେଲା ତାଙ୍କ ପାଶକୁ। ମାମୁଙ୍କ କୋଳରେ ଗେଲା ଭଉଣୀ, ମୁଣ୍ଡ ଛାତି ଶୋଇ ଗଲୁ କି? ଜୀବନ ଯମୁନା ଉଜାଣି ସୁଅରେ, ପାଉନାହୁଁ ତୋତେ କୋଉଠି। ତୋର ବିନା ବୋଉ କେମିତି ବଞ୍ଚିବୁ, କିଏ ଦେବ ତୋ ଇଚ୍ଛା ଶକ୍ତି। ଗଛର ଡାଳରେ, କୋଇଲି କାନରେ, ଆସିବୁ କି ବୋଉ ଲେଉଟି। ଅଫିରା ରାଇଜ ଫେରନ୍ତିନି କେହି, ଜାଣିବି ଏ ମନ ମାନୁନି। ବୁକୁ ଫଟା କୋହ, ଆଖି ଭରା ଲୁହ, ରୋକି ପାରିଲେନି କେହିଟି। ବୋଉଲୋ ତୁ କୋଉଠି? ସୁରେଶ ନୟନା କହିଦେଲେ ପରା ଯୁଗ ସରିଗଲା ଏଇଠି। ବୋଉଲୋ ତୁ କୋଉଠି? ନୀଳ ଆକାଶରେ ତାରା ହୋଇଗଲୁ, ଦେଖୁଥିବୁ ତତେ ସେଇଠି, ଦେଖୁଥିବୁ ତତେ ସେଇଠି, ଦେଖୁଥିବୁ ତତେ ସେଇଠି। रुत आए रुत जाए, हर मौसम की खुशबू चुन के बागबां बाग सजाए। बागों के हर फूल को अपना समझे बागबां, बागों के हर फूल को अपना समझे बागबां। हर घड़ी करे रखवाली, पत्ती पत्ती डाली डाली सींचे बागबां। बागों के हर फूल को अपना समझे बागबां।